ତାକୁ କଣଟା କହିବି? ଆଇଲୁ ପୁଅ ତା ବ୍ୟାଗ କାଢିଲୁ। ଏଇଟା କଣ? ତୁ ପଢି ଯାଉଛୁ ନା ଓଳିଆ ଗୋଟେଇ ଯାଉଛୁ? କଣ ହସମ? ଇଏ ପେନ୍ ମାନେ ୟା କଲର ଚେଞ୍ଜ ହେଇଯାଇଛି। ଆରେ ଇଏ କଣ ଲେଖା है ସଚିତ୍ର ମଧୁବନ ବୋଧ ଇଏ କଣଟେ? ଏଟା କାହା ବହି? ଏମିତିଆ ବହି ତ ମୁଁ ଦେଖିନଥିଲି। ଛବିଳ ମଧୁ ବର୍ଣ୍ଣବୋଧ ଶୁଣି ମାନେ କିଏ ଜଣେ କହିବ ଏତକ ତ ବେଗରେ ଏରା ପାଠ ପଢା ଜିନିଷ ନା ଏଇ ଯୋଉ କବାଡିଆ ଜିନିଷ। କାଲି ଗୋଟେ ଅଖା ନେଇକି ଯିବୁ ସ୍କୁଲ। କଣ ନା ଆମ କାଲି ତୁ ତ ଅଖା ନେଇକି ଯିବୁ ଆଉ। ଏରା କଣ କଣ ସବୁ ମତେ ଟିକେ ବୁଝା। ତୋର କୋଉ କ୍ଲାସ ହେଲା ଏଇଟା? ତୋର ପଞ୍ଚମ। ତୋର ଏଇଥିରେ କଣ ଏଇ ବହିଟା ଦରକାର? ଏ ବହିଟା ଏଇ ମଲାଟର ବହିଟା ତ କାହା ଭିତରେ ଅଛି ମଲାଟ? ଏଇଟା କିଏ ରଖିଛୁ? ଏଇଟା ତ ଦେଇ ଦେଇଥାନ୍ତୁ କାହାକୁ। କୋଉ ବହିଟାର ତୋର ଅବସ୍ଥା ଅଛି କହ। ସବୁ ବହିର ମଲାଟ ଗୋଟେ ଆଡେ ବହି ଗୋଟେ ଆଡେ। ମାନେ ବହି ପୁରା 3-4 ଭାଗ କରି ରଖା ହେଇଛି। ଏଇଟା ତ ବୋଉ ପାଖକୁ ପଠେଇବି। ତ ବୋଉ ଆଇଲେ ଏଥର କଣ କହିଲୁ ତ ପୂଜା। ଇଂଲିଶ କେତେ ବର୍ଷ ଲେଖା ହେଇଛି ଦେଖି? ଲେଖିବାକୁ ମନା କରୁଛନ୍ତି? କାହିଁ କୋଉ ରଫ୍ ଖାତାରେ ଇଂଲିଶ ଲେଖିଛୁ ଟିକେ ଦେଖେଇଲୁ। କଣ ଖାତା ସରିଲା ପରେ ଇଂଲିଶରେ ବାହାରିବ କି? ଏତେ ଗୁଡେ ଇଂଲିଶ ଲେଖା ହେଇଛି ତମର ଖାତାରେ? ମାନେ ତୁ ଏତେ ଦିନ ପାଠ ପଢିଲୁନୁ ଟୋଟାଲ 4-5 ଲାଇନ ଇଂଲିଶ ତମର ପଢା ହେଇଛି? ସେଥିରେ ଇଂଲିଶ ଥିଲା? ଏ ଖାତାଟା କାହିଁ ଆଇଲୁ? ଏଟାରେ କେମିତି ଇଂଲିଶ ଅଛି? ଏଟା ଇଂଲିଶ? ଇଂଲିଶ ଖାତାରେ ବୋଧେ ଆଉ ଗୋଟେ ଥିବ। मेरा मुंह से निकल गई क्या बताऊं? ଇଂଲିଶ ଖାତାରେ ଆଉ ଗୋଟେ ଅଛି କି? ତାହେଲେ କାଇଁ ତ ବହି ପତ୍ର ଠିକ ନାହିଁ। ଏତକ ଅଳିଆ ଅଧା ବାହାରିଲାଣି ତ ବେକର। ମାନେ ଯେତିକି ବହି ନାହିଁ ତାଠୁ ଅଧିକ ଅଳିଆ ଅଛି। ତୁ ସ୍କୁଲ କିଆ ଯାଉଛୁ? ତୁ ଗୋଟେ ଅଖା ଦେଇକି ଯା ଅଳିଆ ଗୋଟେଇବୁ ବୋଲି ବୋଲି। ଏଥର ତୋର ଜନ୍ମଦିନରେ କିଛି ଆସିବନି। କେକ୍ ଫେକ୍ କିଛି ନାହିଁ। ପୁରା ବୋହିକି ଗଦା ହେଇଯାଉଥିବ ଦେଖି। ଓପା କାନ୍ଦି ଦେଲେ ଯଦି ଅଳିଆରା କୁଆଡେ ବୋହିଯିବ ଏଠୁ। ମାନେ ଅଳିଆରା ସରିଯିବ।